ପକ୍କା ଗଛ ଦେଖୁଛ କେମିତି ପାଦୁଅ ପାଣି ନ ପକେଇଲେ ଇଏ ସବୁ ଗଛ ମରିଯିବ ବୁଝିପାରୁଛ ନା ଦେଖୁଛ ନା ପୁରା ଗଛର ଅବସ୍ଥା କରିବା ପାଣି ଦେଖରେ କାହାକୁ ଦେଖ ଆଉ ପାଦୁଅ ପାଣିଟାକୁ ଆଦେ ବୁଡ଼େଇକି ଭଲସେ ହେଲା ଭାଇମାନେ ଆଉ ଦୁଇଟା ମାଛ ଦିନର ନୂଆ ବ୍ଲଗକୁ ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଭାଇମାନେ ଆଶା କରୁଛି ଆପଣମାନେ ଭଲରେ ଥିବେ ଖୁସିରେ ଥିବେ ଏନ୍ଜୟ କରୁଥିବେ ଠିକ୍ ଅଛି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଖୁସିରେ ରୁହନ୍ତୁ ତ ଚାଲନ୍ତୁ ଆଜି ଟିକେ ଯିବା ବିଲଆଡ଼େ ଯେହେତୁ ସୋମବାର ସଂକ୍ରାନ୍ତି ଟିକେ ପାଦୁ ପାଣି ନେଇକି ଟିକେ ବିଲକୁ ଯିବା ଓକେ ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଦେଖ ଧରିଛି ଦେଖୁଛ ନା ନାହିଁ ଭେଣ୍ଡି ଫୁଲ ହେଇଛି ଏପଟେ ଆଉ ପୁରା ରେଡ଼ି ମାରି ଆଜି ଫୁଲ ଗୁରା ଧରି ଦେଖାହେଉଛି ମସ୍ତ ମାରିବା ଦେଖାହେଉଛି ଭେଣ୍ଡି ଫୁଲ ଗୁରା ଖରା ପଡ଼ୁଛି କାହିଁକି ସକାଳ ଟାଇମ୍ ନା 9 ସମୟ ଆଉ ଦେଖୁଛ ନା ନାହିଁ ଆଉ ଦେଖ ପାଦୁକ ପାଣି ଯାଉଛି ପାଦୁଅ ପାଣି ଆଉ ବାଲ୍ଟି କାହିଁକିନା ବିଲରେ ପାଦୁଅ ପାଣି ଟିକେ ପକେଇବି ଆଜି ଯେହେତୁ ସୋମବାର ଜାଣିଥିବେ ଆପଣ ଯେହେତୁ ଆଜି ସୋମବାର ଆପଣମାନେ ଜାଣିଥିବେ ମୋର ଭାଇ ଓ ଭଉଣୀମାନେ ଜାଣିଥିବେ ସୋମବାର ଆଉ ସୋମବାର ଯେହେତୁ ପାଦୁଅ ପାଣି ଟିକେ ଆଣିଦେବି କାରଣ ଯେହେତୁ ମୁଁ ଶିବ ମନ୍ଦିର ବାବା କାଣେଶ୍ୱର ମନ୍ଦିରକୁ ଯାଇଥିବି ତେଣୁ ଯେହେତୁ ଆପଣ ଜାଣିଥିବେ ବାବା କାଣେଶ୍ୱର ମନ୍ଦିରକୁ ଯାଇଥିବି ତେଣୁ ବିଲଟା ହେଇଛି ବିଲରେ ପୋକ ଲାଗନ୍ତି ମାନେ ମାଲପତ୍ର ନାହିଁ କିଛି ମାନେ ମତଲବ ପଇସା କିଛି ନାହିଁ ବୋଲି ଔଷଧ ପକେଇବାକୁ କ'ଣ କରିବା ପାଦୁଅ ପାଣି ଟିକେ ପକେଇବା ବୋଲି ନେଇକି ଯାଉଛି ବାବୁ କାଣେଶ୍ୱର ବାବା ଦେଖ ଆଉ ବିଶ୍ୱାସ ଅଛି କି ପାଦୁଅ ପାଣି ପକେଇଲେ ସବୁ କାଣେଶ୍ୱର ହବ କ'ଣ ପୋକ ଲାଗିକି ମାରିଦେବେ ସେମାନଙ୍କୁ ପୋକ ଗୁଡ଼ା ମରିଯିବେ ଆଉ ବିଲ ଭଲ ହବ ବୋଲି ବିଶ୍ୱାସ ଅଛି ତେଣୁକରି ପାଦୁଅ ପାଣି ନେଇକି ଆଉ ଯାଉଛି ବିଲରେ ପକେଇବି ଭାଇ ଦେଖୁଛନ୍ତି ପାଦୁଅ ପାଣି ଆଉ ସାଇକେଲ ସବୁ ଯେ କାମ କାମ ହେଇଛି ଆଉ ପାଣି ନାହିଁ କାଲି ଭିଡ଼ିଓରେ ଦେଖିଥିଲି ଆପଣମାନଙ୍କୁ ପାଣି ଟୋଟାଲ ନାହିଁ ଦେଖୁଛନ୍ତି ଏଠୁ ବି ଶୁଖିଗଲି ପାଣି ଏ ଭାଇ ଆଉ ମୁଁ ଖୋଳିଦେଲି ଏଥିରୁ ପାଣି ଶୁଖିଗଲି କ'ଣ କରିବା ଭାଗ୍ୟ ଖରାପରେ ଭାଇ ହେଲା ଆଉ ଯେଉଁ ପାଣି ତ ନେବା ଆଉ କ'ଣ କରିବା ଏଇ ଜାଗାରୁ ନେଇଯା ପାଣି ଟିକେ ବହୁତ ରୋଜନ ପଡ଼ିବ ଭାଇ ପାଣି ନାହିଁ ଏତିକି ପାଣି ଦେବା କେମିତି ରହିବି କହିଲା ଆଗେ ଭାଇ କେମିତି ପିଲା ଯୁଆ ଚଳିବେ ଜାଣିଥିବେ କାଲି ଭିଡ଼ିଓରେ କ'ଣ ଆଉ ଭାଇ କେମିତି ନେବେ କ'ଣ କରିବାରେ ଭାଇ ଭାରି ଟେନସନ୍ ଲାଗୁଛି ଏତିକି ପାଣି ନେଇଯିବି ଏତ ଟେକି ଟେକି ନେଇ ପୁଣି ଏତିକି ପାଣି ଏ ପ୍ରଭୁ ଏଇଟା ଫୁଲ୍ କରିବି ଭାବୁଛି ଏମିତି ଆଉ କ'ଣ କରିବି ଗୋଟେ ହାତରେ ଦେଖିବି ଗୋଟେ ହାତରେ ଦିନେ କରିବି ଫୁଲ୍ କରିବି ହେଲା ତାପରେ ଆକୁ ନେଇକି ଯିବି ଆଦରେ ପାଦୁଅ ପାଣି ପକେଇକି ବିଲରେ ପକେଇବି କାହିଁକିନା ପାଣି ନାହିଁ ଜାଣିଥିବେ ଭାରି ଟେନସନ୍ ଦେଖରେ କାହାକୁ ଦେଖ ପାଦୁଅ ପାଣି ତଳେ ପକେଇଦେଲେ ହେ ପ୍ରଭୁ କାଣେଶ୍ୱର ବାବା ଏ ଭାଇ ମୁଁ ଥୋଇ ଖାଇଦେଲି ଏ କଦଳୀ ପତ୍ର ସବୁ ଖାଇଛି ଏମିତି ଦେଖୁଛ ନା ନାହିଁ ଆଉ ପାଦୁଅ ପାଣି କିଛି ନାହିଁ ବେଲ ପତ୍ର ଅଛି ହଉ ତାକୁ ପକେଇବା ଏ ଭାଇ କ'ଣ କିରେ ଏମିତି କଲେ ଆଉ ପାଦୁଅ ପାଣି ଯାହା ଖାଇଲେ ଖାଇଲେ କିଛି ଅସୁବିଧା ଅଛି ନାହିଁ ବୁଝିପାରିଲ ନା ପାଦୁଅ ତ ଖାଇଲେ ଆଉ ଉପରବାଲା ଥିଲା ବୋଧେ ଏଇଟା ଆଜ୍ଞା ଏଇମାନେ ପାଦୁଅ ଖାଇବେ କାଉ ଆଜି ପାଦୁଅ ଖାଇବେ ଠିକ୍ ଅଛି ଭାଇମାନେ ତ ଗୋଟିଏ ଜିନିଷ ଖୁସି ଲାଗିଲା ଯେହେତୁ ପାଦୁଅ ପାଣି ଆଣିଥିଲି ବାବା କାଣେଶ୍ୱରଙ୍କ ପାଖକୁ ଆଣିଥିଲି ଆଣିଥିଲି ବିଲରେ ପକେଇଲି ପାଦୁଅ ପାଣି ବଟ୍ ଏଥିରେ ଯେଉଁ ଥିଲା କଦଳୀ ପାଣି ହବ ସେ ଅଧିକ ପୁରା ନିଗିଡ଼ି ଯାଇଛି କାଉ ଖାଇଦେଇଛନ୍ତି ମାନେ କଦଳୀଟା ଆଉ ଯେଉଁ ପାଦୁଅ ପାଣି ଅଛି ଆଉ ପତ୍ର ପତ୍ର ଅଛି ଟିକେ ନା ପାଣି ଅଛି ସେଇଥିରେ ମୁଁ ଗୁଳେଇକି ଦେବି କିନ୍ତୁ ମୋତେ ଏତିକି ଖୁସି ଲାଗିଲା ଭାଇମାନେ ଆଜି ଏତିକି ଖୁସି ଲାଗିଲା ଯେ ଦେଖନ୍ତୁ ଏଠି ପାଣି ଖଣ୍ଡିଏ କୁଆଡ଼େ ମିଳୁନି ଯେହେତୁ କାଉର ଶୋଷ ବି ବହୁତ ଜୋର ହେଉଛି କାଉକୁ ଶୋଷ ଭାତ ରହୁଛି ତେଣୁକରି ପାଦୁଅ ପାଣି ପିଇଦେଲା ମୋତେ ବହୁତ ଖୁସି ଲାଗିଲା ଯାହା କିଛି ପ୍ରଭୁତ ତା ପାଇଁ ଉପହାର କଲେ ଆଉ କାହିଁକିନା ଏ ଏରିଆରେ ପାଣି ମିଳୁନି ଯେହେତୁ ପାଣି ମିଳୁନି ସିଏ ତ ପିଇ ପାଇଲା ଟିକେ ତା ତଣ୍ଟି ଟିକେ ଆରାମ ନେଇପାରିଲା ତ ଟିକେ କଦଳୀଟା ଖାଇକି ତା ପେଟ ଟିକେ ଶାନ୍ତ କରିପାରିଲା ସେତିକି ଖୁସି ଲାଗିଲା ପ୍ରଭୁ କାଣେଶ୍ୱର ହବ ଆଉ ଭଲରେ ରଖନ୍ତୁ କାହିଁକିନା ଏମିତି ମାନେ ଯେଉଁମାନେ ଶୋଷିଲା ଥିବେ ତାଙ୍କୁ ଖାଇବା ପାଇଁ କିଛି ନା କିଛି ଉପାୟରେ ତାଙ୍କୁ ଦିଅନ୍ତି ଖାଇବା ମୋତେ ଲାଗୁଛି ସିଏ ବି ମୁଣ୍ଡିଆ ମଲା ପ୍ରଭୁ କିଛି ଖାଇନି କ'ଣ କରିବି ଆଉ କେମିତି କ'ଣ କରିବି ଭାଗ୍ୟ ହୁଏ ମୋତେ ସେଥିପାଇଁ ତା ପାଇଁ ମୁଁ ଖାଇବା ନେଇ ଖାଇଥିଲି ମୋତେ ଲାଗିଲା ଧର ବହୁତ ଖୁସି ଲାଗିଲା ଯାହା ହଉ କାହାକୁ ଖାଇଲା ପାଦୁଅ ବହୁତ ଭଲ ଲାଗିଲା ଠିକ୍ ଅଛି ଆଉ କାହିଁକିନା ସେ ପୋଖରୀ ଥିବ ନା ପାଣି ଏରିଆରେ ନାହିଁ କ'ଣ କରିବି ଯାହା ହଉ ବହୁତ ଖୁସି ଲାଗିଲା ଭାଇମାନେ ମୋତେ ଆପଣମାନେ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ ଓକେ ସେଥିରେ ଯେଉଁ ପାଦୁଅ ଅଛି ପତର ଅଛି ଗୁଳେଇକି ବିଲରେ ପକେଇବି ଓକେ ସେ ବିଲରେ ପକେଇବି ଆଉ ପାଦୁଅ ପାଣିଟାକୁ ଆଦେ ବୁଡ଼େଇକି ଭଲସେ ହେଲା ଭାଇମାନେ ରେଡ଼ି ମାରିବା ରଖିଦେବା ଓକେ ଯେହେତୁ ଜୟୀଟା ଅଛି ପାଦୁଅଟାକୁ ଆଦରେ କ'ଣ ତାହେଲେ ପାଦୁଅ ପାଣି ହେଇଗଲା ହେଲା ତା ଟେନସନ୍ ବି ନାହିଁ ସେଇ ବି ଦେଖ ସେ ଖାଇଲା ସିନା କଦଳୀ ପତ୍ର ଗଣ୍ଡ ଆଣିଛନ୍ତି ଭାଇ ପ୍ରଭୁ ଦେଖ ପତ୍ର ଗଣ୍ଡ ଦେଇନି ସବୁ ଉପରବାଲା ଖାଉଛି ହେଲା ଆମେ କେବଳ କାଲି ସାମାନ୍ୟ ମାତ୍ରାକେ ଭାଇମାନେ ଏଇଟା ମନ ଆମେ କେବଳ ସାମାନ୍ୟ ମାତ୍ରାକେ ସବୁ ଉପରବାଲା କରୁଛି ନହେଲେ ଦେଖ କଦଳୀ ପତ୍ରରେ ଖାଇଲା ଗୋଟେ ପତ୍ରଟେ ପ୍ରଭୁ ଦେଇନି କହିଲେ ନା ତୁ କିଛି ପାଦୁଅ ରଖେ ଯେଦିନ ଗୋଟେ ପତ୍ରଟେ ଦେଇନି ପ୍ରଭୁ ସବୁ କରୁଛି ଆମେ କିଛି ନୁହଁ ଭାଇମାନେ ହେଲା ଆଗେ ଏଇଠୁ ଆରମ୍ଭ କରିବା ପାଦୁଅ ପାଣିଟା ଲଙ୍କା ଗଛ ଦେଖୁଛ କେମିତି ପାଦୁଅ ପାଣି ନ ପକେଇଲେ ଇଏ ସବୁ ଗଛ ମରିଯିବ ବୁଝିପାରୁଛ ନା ଦେଖୁଛ ନା ନାହିଁ ପୁରା ଗଛର ଅବସ୍ଥା କ'ଣ କରିବା ପାଦୁଅ ଆର ରତା ମାରିଥିଲେ ଆତ୍ରା ଦେଖ ଏଇଠି ଜାଗା କ'ଣ ନା ଏଇଠି ଦେଖୁଛ କି କେମିତି ଏଇ ଦେଖୁଛ କି ମାନେ ରାତି 11 ଜାଗା ମୋର ବିନ୍ଧା ହେଲା ଜାଣିଛ ନା ନାହିଁ ହଁ ନାହିଁ କିଛି ହେଲାନି ପିଣ୍ଡା ଟିକେ ମାରିଥିଲା ଦାଗ କେମିତି ପଡ଼ିଛି ଦେଖୁଛ ନା ନାହିଁ ହଁ
ଧରିବ ଆଉ ରତା ମାଡ଼ ଯୋଗୁଁ ଏଗାରଟା ରାତି ଆଙ୍କା ବିନ୍ଧା ହେଲା କେତେବେଳେ ଶୋଇ ସକାଳୁ ଭଲ ହେଇଛି ରତା ମାଇଲା ଭାଇମାନେ ଆପଣଙ୍କୁ ଦେଖିକି ଲେଖା ହେଇଛି ଝିଅ ଘରେ ମାଡ଼ ଖାଇଲି ପ୍ରକୃତରେ ସେ ରତା ମାରିଥିଲା ସିନ ମୋତେ ଆଉ ରତା ମାଇଲା ମାନେ ଦୁଇଟା ଇଞ୍ଜେକ୍ସନ ଚାରିଟା ପାଞ୍ଚଟା ମେଡ଼ିସିନ ଖାଇଲା ପରେ ବିନ୍ଧା କମିଲାଣି ରାତି ଏଗାରଟା ଆଙ୍କା ମାନେ ବିନ୍ଧା ହେଉଥାଏ ଲାଷ୍ଟକୁ ଖାଇକି ଶୋଇଲି ସକାଳୁ ଉଠିଲା କେତେବେଳେ ବିନ୍ଧା କମିଯାଇଛି ତଥାପି ଦରଜ ଟିକେ ଟିକେ ଲାଗୁଛି ଆଉ ତ ଦରଜ ବି ଅଛି ଜାଣିଛନ୍ତି ଭାଇମାନେ ହଁ ପବି ଭାଇ ଏ ପବି ଭାଇ ପାଣି ନେଉଛନ୍ତି ଗାଁ ଗହଳି କଥା ପାଣି ମିଳୁନି ନା ନାହିଁ ଭାଇ ଟେନସନ୍ ପାଣି ଆମର ଇଆଡ଼େ କୁଆଡ଼େ ନାହିଁ ଭାଇମାନେ ପୁରା ଶୁଖିଲା ଭାଇ ଟେନସନ୍ ବହୁତ ଟେନସନ୍ ଦେଖୁଛ ନା ନାହିଁ ପୁରା ଶୁଖିଲା ମାଛ ମାଛ ଏ ଦୁଇଟା ମାଛ ମାଛ ଧର ଧର ଡ୍ରମ୍ ଦେଖା ଡ୍ରମ୍ ରୋହିନା କ'ଣ କି ଯେ ଷୋହଳ ଶାଳ ଏଇଠି ଏଇଠି ପଛ ପଟେ ହଉ ହଉ ନିଅ ନିଅ ଏ ଚୁଙ୍ଗୁଡ଼ିଟା ଛାଡ଼ି ହେଉଛି ତମେ ଯାଇଥାନ୍ତ ରେ ମୁଁ ଗୋଟିଏ ଘରକୁ ନେଇଥାନ୍ତି କୋଉଠି ମାଛ ମାଛ ଧରା ଚାଲିଛି ଯେହେତୁ ସୋମବାର ସଂକ୍ରାନ୍ତି ଆମେ ମାଛ ଧରିବାନି ଠିକ ଅଛି ଗହଣା ଖାଇବାନି କିଛି କରିବାନି ନା ଲାଣ୍ଡ ନେଇକି ଆପଣ ଦେଖେଇଲି ସେ ନଈରେ ଧରା ହେଉଛି ମାଛ ସେ ଭିତରେ ନାଳ ଅଛି ବଡ଼ରେ ଯେଉଁ ବ୍ରିଜ୍ ନାଳଟା ହେଇଛି ନାହିଁ କି ଦେଖାଉଥିଲି ଯେଉଁ ବ୍ରିଜ୍ ନାଳ ଆମ ଗାଁର ଯେଉଁମାନେ ଦେଖିନାହାନ୍ତି ଦେଖି ନିଅନ୍ତୁ ଆମ ଗାଁ ନଈ ଯେଉଁ ଆରମ୍ଭ ହେଇଛି ସେଇ ନଈରେ ମାଛ ଧରା ହେଉଛି ଭାଇ ପହଞ୍ଚିଲି ଟିକେ ଆଇଁଷ ହାତ ହେଇଥିଲି ଯେଉଁ ହାତଟା ଆଉ ଟିକେ ଧୋଇଦେବି ଆଜ୍ଞା ଟିକେ ବାଲ୍ଟିରେ ଟିକେ ସାଇକେଲଟା ଧୋଇଦେବା ଟିକେ କାମୁର ଆଇଲେ ବୋଧେ ଏଇନେ ଗାଧୋଉଛ ହଁ ମୁଁ କହିଲି କାମୁର ଆସି ଗାଧୋଉଛ ବୋଧେ ରେଡ଼ି ହଉ ଚାଇଁଷ ହାତ ହେଇଗଲି ଟିକେ ତ ଟାଇମ୍ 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 9:50 ହେଇଛି ଟାଇମ୍ ସକାଳ 9:50 ତ ରାତି ହେଲେ 10:30 ହେଲେ ତ ଭିଡ଼ିଓଟା ଏଡିଟିଂ କରିଦେଉଛି ଯଦି ଭଲ ହେଲା ପ୍ଲିଜ୍ ସବସ୍କ୍ରାଇବ୍ କାହିଁକିନା ମୋର ଟିକେ ମୁଣ୍ଡ ଟେନସନ୍ ଯୋଗୁଁ ଭିଡ଼ିଓ ଭଲସେ କରିପାରୁନି ଯାହା ବି ହେଉଛି ଆପଣଙ୍କୁ ଦେଖାଉଛି ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ବ୍ରୋ ଖୁସିରେ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ ବାଏ।